ଆରେ ଆରେ, ସବୁଦିନ ସର୍ଟରେ ଆସୁଥିବା ଲୋକ ଆଜି କ'ଣ ଲଙ୍ଗରେ ଆସିଯାଇଛି? ହଁ ଫ୍ରେଣ୍ଡସ୍, ଆଜି ଆମେ ଆସିଯାଇଛୁ ବୁଲିବା ପାଇଁ। ତ ଏତେ ବଡ଼ ଭିଡ଼ିଓଟା ତ ମୁଁ ଗୋଟେ ବ୍ଲଗ୍ରେ, ଛୋଟ ବ୍ଲଗ୍ରେ ତ ମୁଁ ଦେଖେଇ ପାରିବିନି। ସେଥିପାଇଁ ଗୋଟେ ବଡ଼ ବ୍ଲଗ୍ ବନେଇ ଦେଇଛି। ତ ସମସ୍ତେ ଆଜି ଟ୍ରାଭେଲରରେ ଆସିଛୁ। ତ ଦେଖନ୍ତୁ, ମାମା, ବଡ଼ ମାମା ସମସ୍ତେ ମିଶିକି ଆସିଛୁ। ତ ଏଇ ରୋପ୍ ରାଇଡ଼ିଂରେ ଆମେ ଫାଷ୍ଟ ଯାଇଥାନ୍ତୁ, କିନ୍ତୁ ଏଇଟା 7ଟା 7:30ରେ ଖୋଲିବ, ସେଥିପାଇଁ ଆମେ ଯାଇପାରିଲୁନି। ତ ଆମେ ମିକି, ମୁଁ ସବୁ ବସ୍ରେ ଆସିଲୁ। ତ ବସ୍ରେ ମାଆଙ୍କ ଜାଗାରେ ପହଞ୍ଚି ସାରିଲା ପରେ ବହୁତ ଶାନ୍ତି ଥିଲା ଆଉ ମାଆଙ୍କ ଜାଗାଟା ବି ବହୁତ ଭଲ ଥିଲା। ଆଉ ଭୋଗ, ଆପଣମାନଙ୍କୁ ଯିଏ ବି ଯାହା କହୁ କି ଆଗରେ ଭୋଗ ନାହିଁ, ଉପରେ ଭୋଗ ନାହିଁ, ଏଇଠୁ ନେଇଯାଆନ୍ତୁ, ତ ଆପଣ ଶୁଣିବେନି। ଆପଣ ଯେଉଁଠି ବି ଚାହିଁଲେ ଭୋଗ ନେଇପାରିବେ, କାରଣ ସବୁ ଜାଗାରେ ଭୋଗ ଆଭେଲେବୁଲ୍ ଥାଏ। ତ ଦେଖନ୍ତୁ, ତାପରେ ମନ୍ଦିର ବେଢ଼ା ଆମେ ବୁଲିକି ଫଟୋ ଫଟୋ ଉଠେଇ ସାରିଲା ପରେ ଆଉ ମାଆଙ୍କ ଦର୍ଶନ ପାଇଁ ଭିତରକୁ ଗଲୁ। ଭିତରେ ତ ମୋବାଇଲ୍ ଆଲାଉ ନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଆଗରେ ହିଁ ଦର୍ଶନ କରାଇଦେଲି। ତ ଏଇଠି ବହୁତ ସାରା ମାଙ୍କଡ଼ ଥାଆନ୍ତି, ଭୋଗକୁ ଟିକେ ଲୁଚେଇକି ରଖିବେ। ମୋ ଭୋଗ ବି ମାଙ୍କଡ଼ ଛଡ଼େଇ ନେଲା। ଆଉ ଏଇଠି ତାପରେ ଆମେ ମା ତାରା ତାରିଣୀଙ୍କ ପାଖରେ ପୂଜା କଲୁ। ଏଇଟା ହେଉଛି ବାହାରେ ପଟରେ ମାଆଙ୍କର ଦୁଇ ମୂର୍ତ୍ତି ଅଛି, ସେଇଠି ହିଁ ଆମେ ପୂଜା କଲୁ। ସମସ୍ତେ ବି ସେଇଟା କରିବେ, ଭିତରେ ତ ଭୋଗ ହୁଏନି। ତ ପୂଜା ସାରି ସାରିଲା ପରେ ଆମେ ଆସିଯାଇଛୁ ମା ସିଦ୍ଧ ଭୈରବୀ। ସେଇଟା ବି ବହୁତ ସାରା ମନ୍ଦିର ଥିଲା। ତ ଏତେ ସାରା ମନ୍ଦିର ତ ମୁଁ ଦେଖେଇବାଟା ଟିକେ ସମ୍ଭବ ନୁହଁ, ଏତେ ସାରା ଲଙ୍ଗ୍ ହେଇଯିବ। ତ ସେଥିପାଇଁ ଟିକେ ସ୍ପିଡ଼୍ କରିଦେଇଛି, ଟିକେ କମ୍ପ୍ରମାଇଜ୍ କରିଦେବେ। ଆଉ ଦେଖନ୍ତୁ, ଗୋଟେ ଗୋଟେ ମନ୍ଦିର ଆପଣମାନେ ଦେଖୁଥାନ୍ତୁ। ଆଉ ମୁଁ ଗୋଟେ କଥା କହିବି, ମୁଁ କାରଣ ସେଠି ଭଏସ୍ ଓଭର୍ କରିପାରୁନଥିଲି, କାରଣ ସେଠି ବ୍ଲଗ୍ରେ ମୁଁ ଚାହିଁଥିଲେ ବି ଡାଇରେକ୍ଟ କହିପାରିଥାନ୍ତି, କିନ୍ତୁ ସେଠି ମନ୍ଦିରରେ ଏତେ ସାରା ଚିଲେଇ ଚିଲେଇ କହିବାଟା ସମ୍ଭବ ହେଲାନି ମୋ ପାଇଁ। ସେଥିପାଇଁ ମୁଁ ଘରକୁ ଆସିଲା ପରେ ପଛରେ ଭଏସ୍ ଓଭର୍ କଲି। ଚାଲନ୍ତୁ, ମୁଁ ଏବେ କହୁଛି କେମିତି ମୁଁ ଏଇ ଜାଗାକୁ ଆସିଲି। ତ ପ୍ରଥମେ ଏବେ ଟ୍ରିପ୍ଟା ଥିଲା ଆମ ଘର ପାଖରୁ ଯୋଗ ଷ୍ଟାଫ୍ଙ୍କର। ତ ଯୋଗରେ ସେମାନେ ଷ୍ଟାଫ୍ ଯାଉଥିଲେ। ତ ଆମ ଘରେ ବି ଜଣେ ରହୁଛନ୍ତି ଆଣ୍ଟି, ତାଙ୍କ ଝିଅ ମିକି, ସିଏ ତାଙ୍କ ଦୁଇ ଜଣ ସିଟ୍ ଫାଙ୍କା ହେଇଗଲା, ତ ସିଏ ଆମକୁ ଅଫର୍ କଲେ। ତ ଆମେ ବି ଗଲୁ ହାରି। ଆଉ ପ୍ରାଇସ୍ ତ ରହିଥିଲା ଜଣ ଗୋଟେ ହେଡ଼୍ ପିଛା 1200 ଟଙ୍କା। ତ ସେତିକି ଦେଇକି ଆମେ ଆସିଛୁ। ଆଉ ଏଇଥିପାଇଁ ଆମର ଏକାଥରେ ଡୋରି ଲାଗିଲା, ସେଥିପାଇଁ ଆମେ ଆସିଲୁ ହାରି। ତ ଆମେ ତାପରେ ଦେଖେଇ ସାରିଲା, ଆପଣମାନେ ଦେଖି ସାରିଲେଣି। ତ ଚାଲନ୍ତୁ, ଏବେ ଜଗନ୍ନାଥ ମନ୍ଦିର ଭିତରକୁ ଯିବା। ତ ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ବହୁତ ସୁନ୍ଦର ଲାଗିଲା। ଆଉ ମା ସିଦ୍ଧ ଭୈରବୀଙ୍କର ଫଟୋ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ସେଠି ବି କ୍ୟାମେରା ଆଲାଉ ନଥିଲା। ତ ଦେଖନ୍ତୁ, ତାପରେ ଆମେ ଆସିଯାଇଛୁ ମା ବାଳକୁମାରୀ। ସେଇଟା ବି ବହୁତ ଭଲ ଜାଗା ଥିଲା, ପାହାଡ଼ ଉପରେ ଥିଲା। ଆଉ ଡ୍ରାଇଭର ନା ଯେଉଁ ଭଳିଆ ଚଲାଉଥିଲା ଗାଡ଼ି, ଆପଣମାନେ ବି ବସିଥିଲେ ବହୁତ ଡରି ଯାଇଥାନ୍ତେ, କାରଣ ଏତେ ସାରା ବୁଲେଇ ବୁଲାଣି ବୁଲେଇ ବୁଲେଇକି ଆଣିଲା ବେଳକୁ ଆପଣଙ୍କର ମୁଣ୍ଡ ବି ବୁଲେଇ ଦେବ। ତ ଦେଖନ୍ତୁ, ଏଇଟା ଗୋଟେ ଗୁମ୍ଫା ଅଛି ଏଇଠି। ଏଇ ରାକ୍ଷସ ମୁଣ୍ଡ ଭିତରେ କ'ଣ ଅଛି, ମୁଁ ଆପଣମାନଙ୍କୁ ଆଗରେ ଦେଖେଇବି। ତ ଚାଲନ୍ତୁ, ଏବେ ଆପଣମାନେ ଦେଖିଦେବେ ମାଆଙ୍କୁ। ଆଉ ମା ବାଳକୁମାରୀ ବହୁତ ସୁନ୍ଦର ଲାଗୁଥିଲା ଫଟୋଟା। ଆଉ ମୁଁ ସବୁ ଜାଗାର ଫଟୋ ଫ୍ରେମ୍ ବି ଆଣିଛି। ତ ଚାଲନ୍ତୁ, ଏବେ ଗୁମ୍ଫା ଭିତରକୁ ଯିବା। ମୁଁ ବି ବହୁତ ଏକ୍ସାଇଟମେଣ୍ଟ ଥିଲି ସେତେବେଳେ, ଆଉ ଗଲାବେଳକୁ ବି ଏକ୍ସାଇଟମେଣ୍ଟ ନଥିବ ବି କ'ଣ ପାଇଁ? କ'ଣ ଥିବ ତା ଭିତରେ? ତ ତା ଭିତରେ ଅଛନ୍ତି ମା କାଳୀ, ଯାହାକି ବହୁତ ସୁନ୍ଦର ଲାଗୁଥିଲେ। ତ ଭକ୍ତ ବି ବହୁତ ସାରା ଆସିଥିଲେ ସେଠିକି। ଆଉ ଆମେ ଦର୍ଶନ କରିସାରିଲା ପରେ ଆସି ଯାଇଥିଲୁ ଚିଲିକା। ଚିଲିକାରେ ଫାଷ୍ଟ ଆମେ ବୋଟ୍ ସିଲେକ୍ଟ କଲୁ। ସିଲେକ୍ଟ କରିସାରିଲା ପରେ ଆମକୁ ଲାଇଫ୍ ଜ୍ୟାକେଟ୍ ପିନ୍ଧେଇ ଦେଲେ। ତ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସାରିଲା ପରେ, ଆପଣମାନେ ବି କେବେ ଲାଇଫ୍ ଜ୍ୟାକେଟ୍ ଖୋଲିବେନି, ସେଇଟା ପିନ୍ଧିଥିବେ, କାରଣ ବହୁତ ଜାଗାରେ ଏମିତି ହେଇଛି କି ଡଙ୍ଗାରେ ପାଣି ପଶିଛି। ଆଉ ଆମ ସହିତ ବି ସେମିତି ହେଇଛି। ଆଉ ଡଙ୍ଗାରେ ପାଣି ପଶିଥିଲା, ସେ ପଛରେ କାଢ଼ିଲେ। ତ ଏଇଟା ପିନ୍ଧିବାଟା ବହୁତ ଜରୁରୀ। ଆଉ ଫାଷ୍ଟ ଆମେ କୁରକୁରେ ଆଣିଥିଲୁ। ଆମେ ଭାବିଲୁ ବୋଧେ କେହି ବଗ ଆସିବେନି ବୋଲି। ଆଉ ବଗ ତ ନୁହଁ, ବହୁତ ସାରା ପକ୍ଷୀ ଆସିଥିଲେ। କିନ୍ତୁ ବହୁତ ସାରା ପକ୍ଷୀ ଆସିଲେ ଆଉ ଆମ ହାତରୁ ସବୁ ଖାଇଲେ, ଆଉ ତଳେ ବି ଆମେ ପକାଇଦେଲୁ, ସେମାନେ ଖାଇଲେ। ତାପରେ ଆମେ ପହଞ୍ଚିଗଲୁ ମା ଚିଲିକାଙ୍କର ପାଖରେ। ତ ଚିଲିକାରେ ମା କାଳିଜାଇ ଅଛନ୍ତି। କାହାଣୀରେ ବହୁତ ଅଛି ମା କାଳିଜାଇ ସିଦ୍ଧ ଠାକୁରାଣୀ। ତ ଦେଖନ୍ତୁ, ମା କାଳିଜାଇଙ୍କ ଭିଡ଼ ଆମେ ମାନେ ବୁଲି ସାରିଲା ପରେ, ଆଉ ବହୁତ ଛୋଟ ଜାଗା ଥିଲା। ମୁଁ ଏତେ ତରତରରେ କହୁଛି, କାରଣ ମୋତେ ଜଲ୍ଦି ଭଏସ୍ ଓଭର୍ କରି ବ୍ଲଗ୍ଟା ଛାଡ଼ିବାର ଅଛି, କାରଣ ମୋତେ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ତ ତାପରେ ଆମେ ରାତିରେ ରହିଯାଇଥିଲୁ ଲଞ୍ଚରେ। ତାପରେ ଆମେ ଆସି ଯାଇଥିଲୁ ପୁରୀ। ପୁରୀରେ ଭିଡ଼ିଓ ଦେଖେଇ ସାରିଲା ପରେ ରାତିରେ ଆମେ ପୁଣି ଯାଇଥିଲୁ ଲିଙ୍ଗରାଜ ମନ୍ଦିର। ତ ଏତେ ସବୁ ତ ଦେଖେଇ ହେଲାନି। ତ ଆଜି ପାଇଁ ତ ସେତିକି। ଆଉ ବ୍ଲଗ୍ଟା କେମିତି ଲାଗିଲା ଜାଣିବା, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ନୂଆ ସେମାନେ ଲାଇକ୍ କରିଦେବେ। ବାଏ।